ଗୃହ ମୁଲତବୀ କରିଥିଲୁ, ମାନ୍ୟବର ଆଇନ ମନ୍ତ୍ରୀ ଗଣମାଧ୍ୟମରେ ଆପଣମାନଙ୍କୁ କହିଥିଲେ କି ବିରୋଧୀ ଦଳ ଅସହିଷ୍ଣୁ ଏବଂ ସରକାରଙ୍କୁ ତର୍ଜମା କରିବା ପାଇଁ ସମୟ ଦେଉନାହିଁ। 15 ଦିନ ଭିତରେ ଆମେ ନିର୍ଦ୍ଦେଶ ଦେଇଛୁ, ପୁରୀ ଜିଲ୍ଲାପାଳଙ୍କୁ ତତ୍ତ୍ୱାବଧାନ କରି ରିପୋର୍ଟ ଦେବେ। 15 ଦିନ ଯାଇକି ଦେଢ଼ ମାସ ଗଲା, ଏପର୍ଯ୍ୟନ୍ତ ବିଧାନସଭାରେ କୌଣସି ରିପୋର୍ଟ ଉତ୍ଥାପନ ହେଲା ନାହିଁ। ତାମାନେ ଏହା ଯେଉଁ ସ୍ପଷ୍ଟ ଜଣାପଡ଼ୁଛି କି ରାଜ୍ୟପାଳଙ୍କୁ ଏବଂ ତାଙ୍କ ପୁଅକୁ ଘଣ୍ଟ ଘୋଡ଼ଉଛନ୍ତି ଏବଂ ଯେଉଁ ସିକ୍ୟୁରିଟି ଲାପ୍ସ ହେଲା, ଏସ୍ଓପି ଭଙ୍ଗ ହେଲା ମାନ୍ୟବର ରାଷ୍ଟ୍ରପତିଙ୍କର, ସେ ବିଷୟରେ ମଧ୍ୟ ରାଜ୍ୟ ସରକାର ସାଇଲେଣ୍ଟ। କି ବିଧାନସଭାର ବିଧିବିଧାନ ଭିତରେ ଯେତେବେଳେ ଗୃହ ଚାଲିଥାଏ, ଯେକୌଣସି ଫାଇନାନ୍ସିଆଲ ବା ଯାହାର ଆର୍ଥିକ ଆସାର ଥିବ, ଏଭଳି ଏକ ନୀତି ବା ପଲିସି ସରକାର ଘୋଷଣା କରିବା ପୂର୍ବରୁ ଗୃହକୁ କନଫିଡେନ୍ସ ନେବା ଉଚିତ ବା ସେଭଳି କଥା ପ୍ରସଙ୍ଗ ଗୃହରେ ଆଲୋଚନା ହେବା ବା ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ଉଚିତ। ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ଗସ୍ତ ପୂର୍ବ ଦିନ ତରବରିଆ ଭାବରେ ଅଗ୍ନିବୀରମାନଙ୍କୁ ଚାକିରି ସଂରକ୍ଷଣ ଦିଆଯିବ ବୋଲିକି ଏକ ଘୋଷଣା କରିକି ଗଲେ, ଯେଉଁଟାକି ଗୃହର ଯେଉଁ ପ୍ରବଧାନ ଅଛି ତାକୁ ଉଲ୍ଲଂଘନ କଲା। ଏବଂ ଗୃହର ପ୍ରବଧାନକୁ ଯଦି ଉଲ୍ଲଂଘନ କରାଯାଏ ବା ରୁଲ୍ସ ଆଣ୍ଡ ରେଗୁଲେସନକୁ ଯଦି ଭାଇଲେଟ୍ କରାଯାଏ, ସେଇଟା ପ୍ରିଭିଲେଜ୍ ନୋଟିସ୍ ଦିଆଯାଏ। ବିଜୁ ଜନତା ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନାଁରେ ପ୍ରିଭିଲେଜ୍ ମୋସନ୍ ଆଣିଥିଲୁ ଏବଂ ବାଚସ୍ପତି ମହୋଦୟ ତାକୁ ମଧ୍ୟ କହିଲେ ବିଚାରକୁ ନେବେ। ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ବିଚାର ହେଲା ନାହିଁ। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ କି ପ୍ରଥମ ବିଧାନସଭା ସତ୍ରରେ ଯେତେବେଳେ ଆରମ୍ଭ ହେଲା ଏବଂ ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣକୁ ବିଜୁ ଜନତା ଦଳ ବର୍ଜନ କରିଥିଲା ଏବଂ ମାନ୍ୟବର ଲିଡର ଅଫ୍ the opposition Shri ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କକ୍ଷତ୍ୟାଗ କରିଥିଲୁ, ସେ ସମୟରେ ତାଙ୍କର ବିତର୍କରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ କହିଥିଲେ କି ଗଭର୍ଣ୍ଣର ମହାମହିମ ଉଦ୍ବୋଧନ ଦେଲାବେଳେ ଗୃହ ବର୍ଜନ କରିବା କ୍ରିମିନାଲ ଅପରାଧ ଅଟେ ଏବଂ ସେଥିପାଇଁ ଲିଡର ଅଫ୍ the ଅପୋଜିସନକୁ ଗିରଫ କରାଯିବା ଉଚିତ। ସେ ବୋଧେ ଭୁଲିଗଲେ କି ଯେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ଉପନେତା ଥିଲେ ଏବଂ ତାଙ୍କ ସଦସ୍ୟମାନେ ବାଚସ୍ପତିଙ୍କ ପ୍ରତି କିଭଳି ଆଚରଣ କରିଥିଲେ ଏବଂ ଗଭର୍ଣ୍ଣର ମହାମହିମ ଭାଷଣ ରଖିଲା ବେଳକୁ କିଭଳି ଭାବରେ କାଗଜ ପକାଇ ୱାକଆଉଟ୍ କରିଥିଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଜଣାଇଥିଲେ, ସେଇଟା ବୋଧେ ସେ ଭୁଲିଗଲେ। ତ ଆମର ମୁଖ୍ୟତଃ ଡିମାଣ୍ଡ ଥିଲା କି ଏ ଯେଉଁ ବାକ୍ୟ ସେ ବ୍ୟବହାର କରିଛନ୍ତି, ଆରେଷ୍ଟ ବାକ୍ୟ, ୟାକୁ ବିଧାନସଭା ପ୍ରୋସିଡିଂରୁ ବାଦ ଦିଆଯାଉ। କିନ୍ତୁ ଅଦ୍ୟାବଧି ସ୍ପିକର କହିଥିଲେ ନିଷ୍ପତ୍ତି ନେବେ ବୋଲି, କିନ୍ତୁ ବିଧାନସଭା ସତ୍ର ସରିବାକୁ ଆଇଲାଣି ଏବଂ ସେ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଇଏ ତିନୋଟି ପ୍ରସଙ୍ଗ ଆଜି ମୁଁ ଶୂନ୍ୟକାଳରେ ମାନ୍ୟବର ବାଚସ୍ପତି ମହୋଦୟଙ୍କ କଥା ପଚାରିଲି କି ଆଉ କେତେ ଦିନ ଲାଗିବ ଆପଣଙ୍କୁ ବିଚାର କରିବା ପାଇଁ? ତ ଇଏ ପ୍ରସଙ୍ଗରେ ଯାହା ସ୍ପଷ୍ଟ ଜଣାପଡ଼ୁଛି, ସରକାର ପଛଘୁଞ୍ଚାରେ ଅଛନ୍ତି, ସ୍ପଷ୍ଟତା ଆସୁନାହିଁ ଏବଂ ମାନ୍ୟବର ବାଚସ୍ପତି ମହୋଦୟ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଯାହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ସରକାରଙ୍କର ଅପାରଗତା ଏବଂ ସରକାରଙ୍କ ନିଷ୍ପତ୍ତି ନେବାର କ୍ଷମତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।